ଆପଣ ଜାଣିଛନ୍ତି, ଶ୍ରୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ କେଉଁ ଜାଗାରେ ନିର୍ମାଣ ହେଇଥାଏ? ରଥ କେଉଁଠି ପ୍ରସ୍ତୁତ ହୋଇଥାଏ? ଆପଣ ଜାଣିଥିବେ, ମହାପ୍ରଭୁଙ୍କର ମନ୍ଦିରରୁ 150 ମିଟର ଦୂରରେ ମହାପ୍ରଭୁଙ୍କର ଧାମର ଯେଉଁ ରାଜା ଥାଆନ୍ତି, ଗଜପତି ମହାରାଜ, ରାଜା ନହର ଥାଏ। ରାଜା ନହର ସମ୍ମୁଖ ଭାଗରେ ମହାପ୍ରଭୁଙ୍କର ସେ ଦିବ୍ୟ ରଥ ପ୍ରସ୍ତୁତ ହୋଇଥାଏ, କାଳିଆ ସାଆନ୍ତଙ୍କର, ମାଆଙ୍କର ଆଉ ବଡ଼ ବଡ଼ ସାଆନ୍ତଙ୍କର। ଇଏ ତାକୁ କୁହାଯାଏ ହେଲା ରଥଖଳା। ଏଇ ଦୁଇଟା ଖଳା ହିଁ ମହାପ୍ରଭୁଙ୍କର ପ୍ରମୁଖ ଭୂମିକା ଥାଏ ମହାପ୍ରଭୁଙ୍କର ନୀଳା କରିବା ପାଇଁକା। ଗୋଟେ ହେଲା ନିର୍ମାଲ୍ୟ ଖଳା ଆଉ ଗୋଟେ ହେଲା ରଥଖଳା। ମହାପ୍ରଭୁଙ୍କର ଅକ୍ଷୟ ତୃତୀୟାଠୁ କାଳିଆ ସାଆନ୍ତଙ୍କ ରଥ କାମ ପ୍ରସ୍ତୁତ ହୋଇଥାଏ ଆଉ ସରିଥାଏ କେଉଁ ଦିନ ନା ମହାପ୍ରଭୁଙ୍କର ଆଷାଢ଼ ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥିରେ ସମ୍ପୂର୍ଣ୍ଣ ହୋଇଥାଏ। ଆଉ ମହାପ୍ରଭୁଙ୍କର ଯେତେବେଳେ ଜଗନ୍ନାଥଙ୍କର ମନ୍ଦିର ରଜନହରରୁ ମନ୍ଦିର ସାମ୍ନାକୁ ରଥ ଆସିଲା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଯେତିକି କାର୍ଯ୍ୟ ଥାଏ, ସେ ସବୁ ସେଇ ସେଇ ଭିତରେ ହିଁ ସେ କାର୍ଯ୍ୟ ହୋଇଥାଏ। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ନିହାତି ଭାବରେ ଆମ ସହିତ ଯୋଡ଼ିକି ରହିବେ। ଜୟ ଜଗନ୍ନାଥ।